हेलो जय जगन्नाथ मो चैनल को आपन मानन को स्वागत। आमे बर्तन बाहरी छु मार्केट एडा हुची कहि दिले अगुरु एडा कोन को भूली जाउ गिद्दालोर नाडा मु हबळे भूली जाउ जेमि दिओटे ना यार ना भूली जाउ छी। तो आमे जोडी रहू छु एडा हुची सेई हॉस्टल देखो चारि गड़ तो खाली पहाड़ सेपरे देखो सामना रे बढ़िया जिंस अछि माने सीनरी देखो देखो छी मु आमे जोडी रही छु तारा सामना रो सीन होउ छी एडा एबे आमे बाहरी छु मार्केट। आज आमे एठू रिटर्न पळेबु राति रे ट्रेन अछि राति 12टा रे हमरो ट्रेन अछि। तो भाबिलु टिके मार्केट बुला बुली कर देई पळे आछु संध्या टिके किछ खाई पी के आसी भली तो सेठ में जाउ छी मार्केट। तो चालन मु आपन मन देखि दे एठी कर मार्केट आ सेम सेम मार्केट हि जाउ छी सेदिन जो मार्केट को जाइथु आज सेम सेम मार्केट को ही जाऊ छु। गोड़ स्लिप करिवो हां देखि के आसे गण तो भाज मैंने सब जाऊ मार्केट टीम लीडर आमर आगे चल चंदी कहीं ना ये बेस किसी रास्ता घाट जानू तो आम जो मानते जाने पलैस छुआ ड्रेस कौन खाइब तू एक समोसा 10 रुपया आमर से कम पैसा आमर से मान कम पैसा बस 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 ये जगह आज लास्ट डेट लास्ट डे आज ये जगह रे आज सरुचे जाऊँ घर को बर्तमान पैकिंग आम हो सारी ये पैकिंग चलती अंकितार ये आम सब बैग पैक हो जाए मैं आउे देखे दूँ ये बैग सब आम पैक फुले फुले गुरु अटे। तो आम बर्तन बसिक अपेक्षा करके आम गाड़ी आस स्टेशन स्टेशन रु ट्रेन में बस जो मैंने शांति गुड मर्णिंग
ସକାଳ ହେଇଯାଇଛି, ଆମେ ରାତ୍ରିକାଳି ଟ୍ରେନ୍ରେ ବସିକି ଯିବୁ, ଏବେ ଯାଉଛୁ ଘରକୁ। ସମସ୍ତେ ବହୁତ ଭିଡ଼ି ଅଛନ୍ତି, ଦେଖନ୍ତୁ ସକାଳୁ ଟ୍ରେନ୍ର ମାନେ ହାଲତ ଅବସ୍ଥା ଟିକେ ସମସ୍ତେ ଟିକେ ଅସୁବିଧା ହେଇଯାଇଛନ୍ତି। ସକାଳୁ ପାଣି ସଜାଇଥିଲା ଆମ ବଗିର, ପାଣି ନଥିଲା, ସମସ୍ତେ ସେଥିପାଇଁ ଟିକେ ବହୁତ ଅସୁବିଧା ହେଇଛି ସମସ୍ତଙ୍କର। ସକାଳୁ ଟିକେ ବସିକି ନିଜ ନିଜ ବ୍ରେକଫାଷ୍ଟ କରୁଛନ୍ତି। ସକାଳ ସକାଳ ବ୍ରେକଫାଷ୍ଟ ଉପମା ଆଳୁ ଚପ୍ ତରକାରୀ। ଲିପିର କ'ଣ ହେଇଛି କେଜାଣି, ମୁହଁ ଶୁଖେଇ ଦେଇଛି। କ'ଣ ହେଇଛି ଲିପି, ମୁହଁ କାଇଁ ଶୁଖିଛି? ଲିପିର ଇଚ୍ଛା ଥିଲା ସେଠି ଆଉ ଟିକେ କିଛି ଦିନ ରହିଥାନ୍ତା, କିନ୍ତୁ ଯେହେତୁ ପଳେଇ ଆସିଛି ସେଥିପାଇଁ ତା ମନ ଦୁଃଖ ହେଇଛି। ଆଉ ମୁହଁ ସେଠି ବି ତ ତୁ ଶୋଉଥିଲୁ, ଆଉ ଘରକୁ ଏକ୍ସଟ୍ରା ଶୋଇକି କ'ଣ କରିବୁ? ସେଠି ବି ଶୋଇ ଶୋଇ ତୁ ତ ଚୁଟି ଟିକେ ଝାଡ଼ିଦେଲୁ। ଓ ହ୍ୟାଲୋ, ଚୁଟି ଏମାନେ ଝରକା ବାଟେ ନେଚରକୁ ଏନ୍ଜୟ କରୁଛନ୍ତି। ସମସ୍ତେ ଟିକେ ହାଇ କରିଦିଅ। ଏଠି ଦେଖନ୍ତୁ ଆମେ ନିଜର କ୍ୟାଟଲ୍ ବି ନେଇ ଆସିଥିଲୁ, କାହିଁକି ଆମକୁ ଯେତେବେଳେ ଯେଉଁ ଟାଇମ୍ରେ ଇଚ୍ଛା କଫି ଦରକାର, ନିଜେ ଯେମିତି ବନେଇ ପାରିବୁ ପିଇପାରିବୁ ସେଥିପାଇଁ କ୍ୟାଟଲ୍ ବି ନେଇ ଆସିଥିଲୁ। ଟ୍ରେନ୍ରେ ଆମର କଫି ଚାଲିଛି, କଫି ପିଉଛୁ ବସିକି। ହଉ ଭାଇ ଭଉଣୀ ମାନେ ଦେଖନ୍ତୁ, ନଣନ୍ଦ ହଉଛି ଅପୂର୍ବ ମିଳନ। ଦି ଜଣ କନ୍ଦା କନ୍ଦି ହେଇକି ଗଡ଼ି ଗଲେଣି, ଫ୍ଲୋର ବି ସଫା ହେଇଗଲାଣି ଦେଖନ୍ତୁ ସମସ୍ତେ ହେଲା। ଆଉ ଦି ଜଣଙ୍କର ଅପୂର୍ବ ପ୍ରେମ ବିଦାର ବେଳ ପଳେଇ ଆସିଲାଣି ଭାଉଜଙ୍କର, ସେଥିପାଇଁ ନଣନ୍ଦ ଭାଉଜ କନ୍ଦା କନ୍ଦି ହଉଛନ୍ତି। ଦି ଜଣଙ୍କ ଭିତରେ ମିଶି ବୁହାକୁ ହେଉଛନ୍ତି। ଜିଦାଲୁର ନିଶା ବି ଲାଗିଛି, ଭାଉଜ ନିଶା ଛଡ଼େଇକି ଯିବ ବୋଲି ବହୁତ ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି। ତାପରେ ଆପଣ ମାନେ ଦେଖିପାରୁଥିବେ ମନରେ ବହୁତ ମର୍ମାହତ ହେଲେ ମୁହଁରେ ହସ ଖିଲି ଖିଲି ହେଇ ଫୁଟି ଯାଉଛି। ଭାଉଜ କାଲି କଣ ହସୁଛି, କଡ଼ିଲେଣି ପାଗଲା ହେଇଗଲେଣି। ବିଶ୍ୱ ପାଟନ ଆସିଗଲା, ଅଙ୍କିତାର ଏବେ ଡେଷ୍ଟିନେସନ ଆସିଗଲା, ଭାଇ ମୋର ବାହାରେ ଠିଆ ହେଇଛି। ଦେଖିଲୁ ଭାଉଜ ଦେଖିଦେଲା ଭାଇକୁ, ଖାଇ ପିଇକି ଆମେ ପୁରା ମସ୍ତି କରିକି ଟ୍ରେନ୍ର ଜର୍ଣ୍ଣିଟାକୁ କାଟିଛୁ। ଏଇଠି ଅଙ୍କିତାର ଡେଷ୍ଟିନେସନ୍ ଆସିଗଲା, ଯେହେତୁ ମୋ ଭାଇର ପୋଷ୍ଟିଂ ବିଶାଖାପାଟଣା ଅଛି, ସେମାନେ ବିଶାଖାପାଟଣାରେ ରହୁଛନ୍ତି। ଅଙ୍କିତା ଏଇଠି ଓହ୍ଲେଇ ପଡ଼ୁଛି, ତାପରେ ଆଉ ମୁଁ କିଛି ବ୍ଲଗ୍ କରିନି, ଟିକେ ଇମୋସ୍ନାଲ୍ ବି ହେଇଗଲି। ଅଙ୍କିତା ପଳେଇଲା,
ତାପରେ ଆଉ କିଛି ସେମିତି ଆମେ ଆକ୍ଟିଭିଟି କିଛି ଟ୍ରେନ୍ରେ କରିନୁ, ବସ୍ କେମିତି ଭୁବନେଶ୍ୱରରେ ପହଞ୍ଚିବୁ ୱେଟ୍ କରି କରି ଆସିଲୁ। ଯେଉଁ ଟ୍ରେନ୍ଟା ଆମର ସନ୍ଧ୍ୟା 7ଟାରେ ପହଞ୍ଚିବା କଥା ସେଇଟା ରାତି 11ଟା ହେଇଗଲା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ। ଆଉ କିଛି ଇଚ୍ଛା ବି ନଥିଲା ବ୍ଲଗିଂ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ପୁରା ମୁଡ୍ ଅଫ୍ ହେଇଯାଇଥିଲା। ଯାହା ବି ହଉ ମାନେ ଯେମିତି ବି ହଉ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏହା ହିଁ ଥିଲା ଆମର ଗିଦାଲୁରର ଟ୍ରିପ୍। ରହୁଛି, ନମସ୍କାର।